କେତେ ଖୁସିର କଥା ନୁହେଁ? ଦୀର୍ଘ 2 ବର୍ଷ ପରେ, କୋଭିଡ ପରେ ମା ଦୁର୍ଗତି ନାଶିନୀ ଆସିବେ ଧରାପୃଷ୍ଠକୁ। ଧରାପୃଷ୍ଠ ହସି ଉଠୁଛି, ସାରା ସଂସାର ହସି ଉଠୁଛି। ମା ଆସିବେ, ମା ଆସିବେ। ଫାଇନାଲି ମା ଆସିଗଲେ। ମାଙ୍କର ଆସିବା ଆଗମନରେ ସାଜସଜା, ଖୁସିର ଲହରୀ ଖେଳିଗଲା ଏ ଧରାପୃଷ୍ଠରେ। ପୂଜା ହେଲା, କେତେ ପିଠାପଣା, କେତେ ସାଜସଜା, କେତେ ଖେଳକୁଦ, କେତେ ମସ୍ତି। ତାପରେ ମାଙ୍କର ଯିବାର ସମୟ। ମା ତ ଆସିଥିଲେ ଖୁସି ଭରିଦେବା ପାଇଁ, ଗଲାବେଳକୁ ଆଖିରେ ଠୋପିଏ ଲୁହ ଦେଇ ଚାଲିଗଲେ। ମା ଚାଲିଗଲା ପରେ ଇନ୍ଦ୍ର ଦେବତା ଅଜସ୍ର ବର୍ଷା ଢାଳିଦେଲେ। ବସୁମାତା ଦୁଃଖରେ ଦୁଃଖରେ ଲୁହ ଗୁଡ଼ାକ ସବୁ ପିଇଗଲେ। ଭାରି ଖୁସି ଆଉ ଦୁଃଖର କଥା। ଯିବା ସମୟରେ ମାଙ୍କର ଆଖିର ଲୁହ ଠୋପେ ଏ ଧରାପୃଷ୍ଠରେ ପଡ଼ିଗଲା। କ'ଣ ପାଇଁ? କାହିଁକି? ମା କ'ଣ ଚାହୁଁନଥିଲେ ଏ ଧରାପୃଷ୍ଠ ଛାଡ଼ି ଯିବା ପାଇଁ, ନା ଗଲାବେଳେ ମା ଖୁସିରେ ଟିକେ ହସି ଦେଇ ଗଲେ ଆଖିରୁ ଲୁହ ଢାଳି?